ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା ଘରୋଇ ଉପଚାରରେ କେମିତି କଣି ନଖାକୁ ଠିକ କରିପାରିବା। ତ ନଖ ଚାରିପଟରେ ଥିବା ସ୍କିନରେ ମାଟି, ବାଲି, କାଦୁଅ ଜମିବା ଫଳରେ ଇନଫେକ୍ସନ୍ ହୁଏ, ଯାହା ଫଳରେ ନଖ ଚାରିପାଖରେ ଫୁଲିଯିବା, ଲାଲ ପଡ଼ିବା ଏବଂ ଅଧିକ ପେନ୍ ହେବା ଇତ୍ୟାଦି ହୋଇଥାଏ। ତ ଏଥିପାଇଁ ଆମେ ଗୋଟିଏ ଘରୋଇ ସହଜ ଉପାୟରେ ଭଲ କରିପାରିବା। ତ କିଛି ଫିଟକିରି ନେଇ ତାକୁ ଭଲସେ ଗୁଣ୍ଡ କରିବା ଏବଂ ଗୋଡ଼ ହାତ ଭଲସେ ପରିଷ୍କାର କରି ଧୋଇ ସାରିଲା ପରେ ଯେଉଁ ନଖରେ କଣି ନଖା ହୋଇଥିବ, ସେଥିରେ ଫିଟକିରି ଗୁଣ୍ଡକୁ ପକାଇବା, ଯାହାଦ୍ୱାରା କି ଏହି କଣି ନଖା ସମସ୍ୟାରୁ ଉପଶମ ମିଳିବ। ସେକେଣ୍ଡରେ ଗୋଟିଏ କାଗଜି ଲେମ୍ବୁ ନେବା, ତାକୁ କଣା କରି ଯେଉଁ ନଖରେ କଣି ନଖା ହୋଇଥିବ, ସେଇ ନଖରେ ପୂରେଇବା। 2ରୁ 3 ଦିନ ମଧ୍ୟରେ ଦେଖିବେ, ଏହି କଣି ନଖ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆଉ ହଁ, ଯଦି 3ରୁ 4 ଦିନ ମଧ୍ୟରେ କଣି ନଖା ସମସ୍ୟା ଠିକ୍ ନ ହୁଏ, କଣି ନଖାରୁ ପୂଜ ଆସିଥାଏ, ତ ତେବେ ଆପଣ ନିଶ୍ଚୟ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ।